ଷମକଟକ ମିନି ଷ୍ଟାଡିୟମଠାରେ 78ତମ ସ୍ୱାଧୀନତା ଦିବସ ପାଳିତ। ଆଜି ରାୟଗଡ଼ା ଜିଲ୍ଲା ଷମକଟକ ସ୍ଥିତ ମିନି ଷ୍ଟାଡିୟମଠାରେ ଆୟୋଜିତ ବ୍ଲକ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଷମକଟକ ବିଧାୟକ ନୀଳମାଧବ ହିକା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଅନେକ ସାଂସ୍କୃତିକ ଓ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ ହୋଇଥିଲା। ବିଧାୟକଙ୍କ ସହିତ ସ୍ଥାନୀୟ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ନିୟୋଜିତ ରହି ଅଭିବାଦନ ଗ୍ରହଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଷମକଟକରୁ ଅମ୍ଳାନ ସମ୍ଭୃକାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।